ପିଏମ୍ସି ଗାଇଡ଼ଲାଇନ୍ ସମ୍ପର୍କିତ ଖବର ଉପରେ ନଜର ପକାଇବା, ଯେଉଁଠିକି ପରିବର୍ତ୍ତିତ ଗାଇଡ଼ଲାଇନ୍ ଜାରି କରିଛି ବିଏମ୍ସି ବିରୋଧ ପରେ। ତେବେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ପ୍ରତିନିଧି ସ୍ୱପ୍ନାଞ୍ଜଳି ଆମ ସହିତ ରହିଛନ୍ତି। ସ୍ୱପ୍ନା, ଯଦି ଦେଖିବା ବିଏମ୍ସିର ଗାଇଡ଼ଲାଇନ୍କୁ ନେଇକି ପ୍ରଶ୍ନ ଉଠାଯାଇଥିଲା, ତାପରେ ପୁଣି ଥରେ ବିଏମ୍ସି ପରିବର୍ତ୍ତିତ ଯେଉଁ ରହିଛି ଗାଇଡ଼ଲାଇନ୍ ଜାରି କରିଛି, ସେଥିରେ କ'ଣ ଅଧିକ ରହୁଛି? ଏବଂ ଖାସ କରିକି ଯଦି ଦେଖିବା କଟକଣାକୁ ନେଇକି ବିଏମ୍ସି ଯେଭଳି ଭାବରେ ଗାଇଡ଼ଲାଇନ୍ ଜାରି କରିଥିଲା, ତାକୁ ବିଭିନ୍ନ ମହଲରେ ବିରୋଧ କରାଯାଇଥିଲା। ନିହାତି ଭାବରେ କମଳାକାନ୍ତ, ଶୀତ ଋତୁ ଆସୁଛି, ତେଣୁ କୋଭିଡ଼ ସଂକ୍ରମଣ ଅଧିକ ବ୍ୟାପିବ ଏବଂ ପାର୍ବଣ ଋତୁ ଯେହେତୁ ଚାଲିଛି, ଆଜି ହେଉଛି ହିନ୍ଦୁ ଧର୍ମରେ ଯାହାକୁ ପବିତ୍ର ମହାଳୟା ମନାଯାଏ, ପିତୃପୁରୁଷଙ୍କୁ ସମସ୍ତେ ଶ୍ରାଦ୍ଧ ଦାନ କରନ୍ତି। ଇଏ ହେଉଛି ଭୁବନେଶ୍ୱର ବିନ୍ଦୁସାଗରରେ ଆମେ ଆସି ପହଞ୍ଚିଛୁ, କିନ୍ତୁ ପୁରା ବିନ୍ଦୁସାଗର ଆପଣ ଯଦି ସିଧାସଳଖ ଚିତ୍ର ଦେଖିବେ, ପୁରା ବିନ୍ଦୁସାଗର ଆଜି ଫାଙ୍କା, କାହିଁକିନା ବିଏମ୍ସିର ଯେଉଁ ପରିବର୍ତ୍ତିତ ଅର୍ଥାତ୍ ଯେଉଁ ନୂଆ ନିୟମ ଗାଇଡ଼ଲାଇନ୍ ଆସିଛି, ସେ ଗାଇଡ଼ଲାଇନ୍ ଅନୁସାରେ କୌଣସି ବି ଲୋକମାନେ ଏଠିକି ଆସିପାରିବେ ନାହିଁ। ଆଜି ସ୍ଥାନୀୟ ପୋଲିସ ପ୍ରଶାସନ ମଧ୍ୟ ଏଠି ପହରା ଦେଉଛି, କାହିଁକିନା ଲୋକମାନଙ୍କର ଗୋଟେ ଭାବାବେଗ ସହିତ ଇଏ ଜଡ଼ିତ, ଲୋକମାନେ ହୁଏତ ଏଠିକି ଆସିପାରନ୍ତି, ପିଣ୍ଡଦାନ ପାଇଁ ସମସ୍ତଙ୍କର ଇଚ୍ଛା ଥାଏ। ଇଏ ହେଉଛି ବର୍ଷକୁ ଥରେ ହିନ୍ଦୁ ଧର୍ମର ବଡ଼ ପରମ୍ପରା, କିନ୍ତୁ ଯେହେତୁ କୋଭିଡ଼ ଗାଇଡ଼ଲାଇନ୍କୁ ମାନିବା ପାଇଁ ପଡ଼ିବ, ତେଣୁ ଯାହା ପୁରା ଦୃଶ୍ୟ ରହିଛି, କୌଣସି ବି ଲୋକ ବର୍ତ୍ତମାନ ପର୍ଯ୍ୟନ୍ତ ବିନ୍ଦୁସାଗରରେ ପହଞ୍ଚି ନାହାନ୍ତି, କାହିଁକିନା ସ୍ଥାନୀୟ ପୋଲିସ ପ୍ରଶାସନ ମଧ୍ୟ ରହିଛି ଆଉ ବିଏମ୍ସିର ଏ ଯେଉଁ ଗାଇଡ଼ଲାଇନ୍ ରହିଛି, ଯେ ପୂର୍ବରୁ ଯେଉଁ ଗାଇଡ଼ଲାଇନ୍ ମଧ୍ୟ ଦେଇଥିଲା ଯେ କେଉଁଭଳି ଭାବରେ ଯେଉଁ 50 ଜଣ ମଧ୍ୟରେ ସବୁ ଶୁଦ୍ଧିକ୍ରିୟା ହେବ ଏବଂ ବିବାହ ବ୍ରତଘର ଯାହା ବି କାର୍ଯ୍ୟକ୍ରମ ରହିବ, ଯାହା 50 ଜଣଙ୍କ ଭିତରେ ହେବ ଏବଂ ତାହା ପୁରା ହୋଟେଲ ଏବଂ ସବୁ ରେଷ୍ଟୁରାଣ୍ଟ ସେ ମାଲିକମାନେ ଦାୟୀ ରହିବେ, ଯାହା ବି ଅସୁବିଧା ହେବ ସେମାନେ ମଧ୍ୟ ଏଥିରେ ଦାୟୀ ରହିବେ। ଏବଂ ଇଏ ହେଉଛି ପୁରା ବର୍ତ୍ତମାନର ଚିତ୍ର ଯାହା ରହିଛି, ଯେ କୋଭିଡ଼ ଗାଇଡ଼ଲାଇନ୍ ମାନିକି ବର୍ତ୍ତମାନ ବିଏମ୍ସି ଯେଉଁ କୋଭିଡ଼ ଗାଇଡ଼ଲାଇନ୍ କରିଛି ତାକୁ ମାନିକି ବର୍ତ୍ତମାନ ଲୋକମାନେ ଏପର୍ଯ୍ୟନ୍ତ କୌଣସି ବି ଲୋକ ବିଏମ୍ସି ଗାଇଡ଼ଲାଇନ୍ର ଆଧାରରେ କେହି ବି ବର୍ତ୍ତମାନ ବିନ୍ଦୁସାଗରରେ ପହଞ୍ଚି ନାହାନ୍ତି, ଏବଂ ଯେଉଁ ବିଏମ୍ସିର ଗାଇଡ଼ଲାଇନ୍ ରହିଛି ତାକୁ ସମସ୍ତେ ପାଳନ କରୁଛନ୍ତି। ଏବଂ ଯେଉଁ ବିନ୍ଦୁସାଗରରେ ସବୁ ବର୍ଷ ପ୍ରବଳ ଭିଡ଼ ହୁଏ, ଲୋକମାନେ ଆସନ୍ତି, କାହିଁକିନା ଇଏ ହେଉଛି ପର୍ବର କଥା, ଇଏ ହେଉଛି ପରମ୍ପରାର କଥା, ସମସ୍ତେ ଆସି ଏଠି ପହଞ୍ଚିଥାନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ଆସିନାହାନ୍ତି। ବିଏମ୍ସିର କଡ଼ା ଗାଇଡ଼ଲାଇନ୍କୁ ମାନିଛନ୍ତି ଏବଂ କୋଭିଡ଼ ଯାହା ସ୍ଥିତି ରହିଛି ତାକୁ କେଉଁଭଳି ଦୂର କରିହେବ, ଇଏ ବିଏମ୍ସିର ପଦକ୍ଷେପକୁ ମଧ୍ୟ ସ୍ଥାନୀୟ ଲୋକ ଏଠାରେ ପସନ୍ଦ କରିଛନ୍ତି। ତଥାପି ଅନ୍ୟ ଯେଉଁ ଲୋକମାନେ ରହିଛନ୍ତି ସେମାନେ ନାପସନ୍ଦ କରିବା ସତ୍ତ୍ୱେ ମଧ୍ୟ ଇଏ ଗାଇଡ଼ଲାଇନ୍ ଯାହା ଆସିଛି ଆମକୁ ମାନିବା ପାଇଁ ପଡ଼ିବ। ଇଏ ସିଧାସଳଖ ଆପଣ କମଳାକାନ୍ତ ଚିତ୍ର ଦେଖୁଥିଲେ, ଯାହା ବିଏମ୍ସିର ଚିତ୍ର ରହିଛି, ଯାହା କ୍ଷମା କରିବେ ବିନ୍ଦୁସାଗରର ଚିତ୍ର ରହିଛି, ସମସ୍ତେ ପୁରା ଫାଙ୍କା ପଡ଼ିଛି ଚିତ୍ର, ଆପଣ ଦୃଶ୍ୟ ଦେଖୁଥିବେ କେଉଁଭଳି ଭାବରେ ପୋଲିସ ପ୍ରଶାସନ ମଧ୍ୟ ରହିଛନ୍ତି ଏବଂ ସ୍ଥାନୀୟ ଲୋକମାନଙ୍କର ପ୍ରତିକ୍ରିୟା ମଧ୍ୟ ରହିଛି, କେଉଁଭଳି ଭାବରେ ସମସ୍ତେ ଆଜି ଇଏ ବିନ୍ଦୁସାଗରର ଦୃଶ୍ୟ ଆପଣ ଦେଖୁଛନ୍ତି ପୁରା ଫାଙ୍କା ପଡ଼ିଛି, କାହିଁକିନା ବିଏମ୍ସିର ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ସମସ୍ତେ ଆଜି ପାଳନ କରିକି ଇଏ ଅନ୍ୟ ଦିନ ହୋଇଥିଲେ ହୁଏତ ଏଠାରେ ଭିଡ଼ ଦେଖିବା ପାଇଁ ମିଳିଥାନ୍ତା, କିନ୍ତୁ କରୋନା ଗାଇଡ଼ଲାଇନ୍ ମାନି ବର୍ତ୍ତମାନ ବିନ୍ଦୁସାଗର ପୂରାପୂରି ଫାଙ୍କା ପଡ଼ିଛି। ବହୁତ ବହୁତ ଧନ୍ୟବାଦ, ଏଥିଲେ ଭୁବନେଶ୍ୱର ପ୍ରତିନିଧି ସ୍ୱପ୍ନାଞ୍ଜଳି ଅଧିକ ଅପଡେଟ୍ ଦେଉଥିଲେ।